ନମସ୍କାର ପିଲାମାନେ। ଓଡ଼ିଶାର ସମସ୍ତ ସରକାରୀ ଏବଂ ଘରୋଇ କଲେଜରେ ଛାତ୍ରଛାତ୍ରୀଙ୍କ ପାଇଁ ଆସିଛି ଏକ ବଡ଼ ଅପଡ଼େଟ୍। ଉଚ୍ଚଶିକ୍ଷା ବିଭାଗ କଲେଜରେ ସୁରକ୍ଷା ବ୍ୟବସ୍ଥାକୁ ନେଇ ପଦକ୍ଷେପ ନେବାକୁ ଜୋର ଦେଇଛି। ଏହାର ସିଧା ପ୍ରଭାବ ପଡ଼ିବ ଛାତ୍ରଛାତ୍ରୀଙ୍କ ସୁରକ୍ଷା ଓ କଲେଜ ପରିବେଶ ଉପରେ। ତେଣୁ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆପଣମାନେ ଦେଖୁଛନ୍ତି ବିଦ୍ୟା ଏକ୍ସେଲ୍। ଯଦି ଆପଣ ଓଡ଼ିଶାର education news, admission update, scholarship ଏବଂ କ୍ୟାରିୟର ସମ୍ବନ୍ଧୀୟ ସଠିକ୍ ସୂଚନା ଚାହୁଁଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଜିର ଖବର ଅନୁଯାୟୀ, ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ଏକ ସମୀକ୍ଷା ବୈଠକ ଅନୁଷ୍ଠିତ ହୋଇଛି। ବୈଠକରେ ଉଚ୍ଚଶିକ୍ଷା ବିଭାଗର ଅଧିକାରୀମାନେ ଓ ବିଭିନ୍ନ ସମ୍ପର୍କିତ ଅଧିକାରୀ ଯୋଗ ଦେଇଥିଲେ। ବୈଠକ ମୁଖ୍ୟ ଆଲୋଚନା ଥିଲା କଲେଜ କ୍ୟାମ୍ପସରେ ଛାତ୍ରଛାତ୍ରୀଙ୍କୁ ସୁରକ୍ଷା ବ୍ୟବସ୍ଥାକୁ ଆହୁରି ସୁଦୃଢ଼ କରିବା। ଏଥିପାଇଁ ଜିଲ୍ଲାର ସ୍ତରରେ ନିୟମିତ ନିରୀକ୍ଷଣ, କଲେଜ ପ୍ରଶାସନ ସହ ସମନ୍ୱୟ ଏବଂ ଆବଶ୍ୟକ ପଦକ୍ଷେପ ନେବାକୁ ଗୁରୁତ୍ୱ ଦିଆଯାଇଛି। ଖବରରେ ଏହା ମଧ୍ୟ ଉଲ୍ଲେଖ ରହିଛି ଯେ କଲେଜରେ ଶୃଙ୍ଖଳା ବଜାୟ ରଖିବା, ଛାତ୍ରଛାତ୍ରୀଙ୍କ ସମସ୍ୟାକୁ ତୁରନ୍ତ ସମାଧାନ କରିବା ଏବଂ ସୁରକ୍ଷିତ ପରିବେଶ ସୃଷ୍ଟି କରିବା ଉପରେ ବିଶେଷ ଧ୍ୟାନ ଦିଆଯାଉ। ଓକେ, ଏହି ପଦକ୍ଷେପ କାହିଁକି ଗୁରୁତ୍ୱପୂର୍ଣ୍ଣ? ଆଜିକାଲି କଲେଜ କ୍ୟାମ୍ପସରେ ସୁରକ୍ଷା, ର୍ୟାଗିଂ ଓ ଅନ୍ୟାନ୍ୟ ଅଭିଯୋଗ ନେଇ ଚିନ୍ତା ବଢ଼ୁଛି। ଯଦି ନିୟମିତ ନିରୀକ୍ଷଣ ହୁଏ ଏବଂ ପ୍ରଶାସନ ସକ୍ରିୟ ରହେ, ତେବେ ଛାତ୍ରଛାତ୍ରୀମାନେ ଅଧିକ ସୁରକ୍ଷିତ ପରିବେଶରେ ପଢ଼ିପାରିବେ। ଏହି ଅଭିଭାବକଙ୍କ ବିଶ୍ୱାସ ମଧ୍ୟ ବଢ଼ାଇବ। ଯଦି ଆପଣଙ୍କ କୌଣସି କଲେଜରେ ପଢ଼ୁଛନ୍ତି, କଲେଜ ସମସ୍ତ ନିୟମ ପାଳନ କରନ୍ତୁ। କୌଣସି ସମସ୍ୟା ହେଲେ ତୁରନ୍ତ କଲେଜ କର୍ତ୍ତୃପକ୍ଷକୁ ଜଣାନ୍ତୁ। ଉଚ୍ଚଶିକ୍ଷା ବିଭାଗ ଅଫିସିଆଲ ନୋଟିସ୍ ଉପରେ ନଜର ରଖନ୍ତୁ। ତେବେ ସାଙ୍ଗମାନେ, ଆଜିର ମୁଖ୍ୟ ଅପଡ଼େଟ୍ ହେଉଛି ଯେ ଉଚ୍ଚଶିକ୍ଷା ବିଭାଗ କଲେଜରୁ ସୁରକ୍ଷା ବ୍ୟବସ୍ଥାକୁ ଆହୁରି ସୁଦୃଢ଼ କରିବା ପାଇଁ ସମୀକ୍ଷା କରିଛି ଏବଂ ଜିଲ୍ଲା ସ୍ତରରେ ନିରୀକ୍ଷଣ ଓ ସମନ୍ୱୟ ଉପରେ ଜୋର ଦେଇଛନ୍ତି। ଏହି ବିଷୟରେ ଆହୁରି ସ୍ପଷ୍ଟ ସରକାରୀ ସୂଚନା ଆସିଲେ ଆମେ ସର୍ବପ୍ରଥମେ ଆପଣଙ୍କୁ ଜଣାଇବୁ। ମୁଁ ଆଶା କରୁଛି ଏ ଭିଡ଼ିଓଟି ଆପଣଙ୍କୁ ଉପକାରୀ ହେଇଥିବ। ଏଭଳି ସମସ୍ତ ଏଜୁକେସନ୍ ଅପଡ଼େଟ୍ ପାଇଁ ବିଦ୍ୟା ଏକ୍ସେଲ୍କୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ। ଓକେ।